A1 Aziz goat farm ଏବେ ତୋତାପାରି ସେଲ୍ ଅଛି ଯେଉଁଥିରେ ଗାଭିନ୍ ଗୁଡ଼ାକ ଅଛନ୍ତି ଆଉ କେତେ ଛୁଆ ବି ଦେଇଛନ୍ତି। ପ୍ରାୟ ଲୋକ କହୁଛନ୍ତି ଯେଉଁଟା ପ୍ରଥମେ ଥରେ ଛୁଆ ଦେଉଛନ୍ତି ସେ ଗୋଟେ ଲେଖା ଦେଉଛନ୍ତି, କିନ୍ତୁ ଏବେ ବି ଦେଖିପାରିଥିବେ ଦୁଇଟା ଛୁଆ ବି ଦେଇଛନ୍ତି ତୋତାପାରିର ଫାଷ୍ଟ ଟାଇମ୍। ଏଗୁଡ଼ାକ ଗାଭିନ୍ ଅଛନ୍ତି, ଆହୁରି 7-8ଟା ଗାଭିନ୍ ଅଛନ୍ତି। A1 Aziz ଗୋଟ୍ ଫାର୍ମର ଏବେ ଆଭେଲେବୁଲ୍ ଅଛନ୍ତି, ଯେଉଁଟା ତୋତାପାରିର ଗାଭିନ୍ ଆଉ ଛୁଆ ଦେଇଥିବ। ଗୋଟେ ପିସ୍ ଦେଇଛି, ଆଉ ଗୋଟେ ଦୁଇଟା ଦେଇଛି। ଏବେ ଆହୁରି ଗୁଡ଼ାକ ଛୁଆ ଡେଲି ଗୋଟେ ଗୋଟେ କରିକି ଦେଉଛନ୍ତି। କିଏ ଦୁଇଟା ଦେଉଛି, କିଏ ଗୋଟେ ଦେଉଛି। ଏସବୁ ଗୁଡ଼ାକ କିଏ 2 ଦାନ୍ତର ଅଛି, କିଏ 4 ଦାନ୍ତର ଅଛି। ଆହୁରି ଆପଣଙ୍କୁ ଏ ଦୁଇଟା ଛୁଆ ଦେଖାହେଉଥିବ, ଏଇଟା ଶିରୋଇର ଅଛି, ଯେଉଁଟା ମା ସାଙ୍ଗରେ ସେ ଆସିଛନ୍ତି। ଆଉ ଏଇଠିକା କ୍ଲାଇମେଟ୍ର ଛୁଆ ଦେଇଥିବା ଆପଣ ଛେଳି ଦରକାର ହେଲେ ତୋତାପାରିର ଆପଣଙ୍କର ନମ୍ବର ଦିଆଯାଇଥିବ, ସେ ନମ୍ବର କଣ୍ଟାକ୍ଟ କରନ୍ତୁ। A1 Aziz ଗୋଟ୍ ଫାର୍ମର ପୁଣି ନୂଆ ଲଟ୍କୁ ନେବା ପାଇଁ ଯେଉଁଟା ଆସୁଛି ତାହା ପାଇଁ ଆପଣ ଫୋନ୍ ମାଧ୍ୟମରେ ବୁକିଂ କରିପାରିବେ। ପୁଣି ଆସୁଛି 20 ତାରିଖରେ, 20 ଫେବୃଆରୀ, ଯେଉଁଟା ଆମର ଏବେ ଜାନୁଆରୀରୁ ଆରମ୍ଭ ହେଲା। 18 ଜାନୁଆରୀରେ ଗୋଟେ ସେଲ୍ ଆଉଟ୍ ଥିଲା, ସେ ଅଲରେଡ଼ି ହେଇସାରିଲାଣି। 10 ଫେବୃଆରୀରେ ଯେଉଁଟା ଦେବାର ଥିଲା ସେ ଅଲରେଡ଼ି ସରିସାରିଲାଣି। ଏବେ ଆମ ପାଖରେ ତୋତାପାରି ଆଭେଲେବୁଲ୍ ଅଛି। ଟପ୍ କ୍ୱାଲିଟିର ତୋତାପାରି ଦେଖିପାରୁଥିବେ, ଯେଉଁଟା ଫୁଲି ଲୋଡ଼େଡ଼୍ ରହିଛନ୍ତି। କିଏ ମାସେ ଭିତରେ ଛୁଆ ଦେବ, କିଏ ସପ୍ତାହେ ଭିତରେ ଛୁଆ ଦେବ, କିଏ 2 ମାସ ଭିତରେ ଛୁଆ ଦେବ। ସବୁ ପ୍ରକାରର ଛେଳି ଆଭେଲେବୁଲ୍ ଅଛନ୍ତି। ଆମ ପାଖରେ ଦାନା ବି ଏବେ ଆଭେଲେବୁଲ୍ ଅଛି। ଏବେ ଦାନା ଆମର ମିକ୍ସିଂ ଚାଲିଛି, ଯେଉଁଟାରେ ହରିପତ୍ତି ଆଉ ଚନା ଛିଲ୍କା, ଗେହୂଁ ଭୁଷା ବିଭିନ୍ନ ପ୍ରକାରର ଆପଣ ପାଇପାରିବେ। ଏଇଟା ଆପଣ ଦେଖନ୍ତୁ, ଯେଉଁଟା ଅଛି ଶିରୋଇର, ତା ସାଙ୍ଗରେ 2ଟା ଛୁଆ ଲାଗିଛନ୍ତି, ଏବେ କ୍ଷୀର ଖାଉଛନ୍ତି। ଟପ୍ କ୍ୱାଲିଟିର ଶିରୋଇର 2ଟା ମାଇ ଛୁଆ ଲାଗିଥିବେ, ସେ ବି ସେଲ୍ ଆଉଟ୍ ଅଛି। ଯେଉଁ ଭାଇଙ୍କୁ ଦରକାର ଆପଣ A1 Aziz ଗୋଟ୍ ଫାର୍ମର ସଙ୍ଗରେ ଯୋଗାଯୋଗ କରନ୍ତୁ।